ଆପଣ ଜାଣିଛନ୍ତି କି, ସାରା ଦୁନିଆ ଯେତେବେଳେ ହୋଲିକା ଦହନର ଉତ୍ସବ ପାଳନ କରେ, ଠିକ୍ ସେତିକି ବେଳେ ପୁରୀ ଶ୍ରୀମନ୍ଦିରରେ ଏକ ଅଜବ ପରମ୍ପରା ଦେଖିବାକୁ ମିଳେ। କଣ ପାଇଁ ହୋଲି ପୂର୍ବ ରାତିରେ ଏକ କୁଡ଼ିଆ ଭିତରେ ଜୀବନ୍ତ ମେଣ୍ଢାକୁ ରଖି ନିଆଁ ଲଗାଇ ଦିଆଯାଏ? ଏହାକୁ ମେଣ୍ଢା ପୋଡ଼ି କାହିଁକି କୁହାଯାଏ? କୁହାଯାଏ, ଏହା ହେଉଛି ମହାପ୍ରଭୁଙ୍କର ସେହି ଅଭୟବାଣୀ। ନିଆଁ ଲାଗିବା କ୍ଷଣି ସେହି ମେଣ୍ଢାଟି ଅଲୌକିକ ଭାବେ କୁଡ଼ିଆରୁ ବାହାରି ଆସେ। ଏହା କେବଳ ଏକ ପ୍ରଥା ନୁହେଁ, ଏହା ହେଉଛି ଅହଙ୍କାର ଉପରେ ଭକ୍ତିର ଏବଂ ଅଧର୍ମ ଉପରେ ଧର୍ମର ସେହି ପ୍ରାଚୀନ ବିଜୟର ପ୍ରତୀକ, ଯାହାକୁ ଦେଖିଲେ ଆଜି ବି ବିଜ୍ଞାନ ଆଶ୍ଚର୍ଯ୍ୟ ହୋଇଯାଏ। ହୋଲିର ଏହି ପବିତ୍ର ଅବସରରେ ମହାପ୍ରଭୁ ଚାଚେରୀ ବେଶରେ ସଜେଇ ହୁଅନ୍ତି। କୋଟି ବ୍ରହ୍ମାଣ୍ଡର ନାଥ ସେଦିନ ଭକ୍ତଙ୍କ ଗହଣରେ ନିଜେ ଫଗୁ ଖେଳନ୍ତି। ଶ୍ରୀଅଙ୍ଗରେ ଲାଗି ହେଉଥିବା ଏହି ନାଲି ରଙ୍ଗର ଅବିର କୌଣସି ସାଧାରଣ ରଙ୍ଗ ନୁହେଁ, ତାହା ହେଉଛି ପରମ ଶାନ୍ତି ଏବଂ ଭକ୍ତିର ମିଶ୍ରଣ। ହୋଲି ଦିନ ମହାପ୍ରଭୁ ଦୋଳ ଗୋବିନ୍ଦ ରୂପରେ ସୁନା ବିମାନରେ ବସି ଭକ୍ତଙ୍କ ଗହଣକୁ ଆସନ୍ତି। ସେଦିନ ଭଗବାନ ଆଉ ଭକ୍ତ ଏକାକାର ହୋଇଯାନ୍ତି। ଏମିତି ହୋଲି ଆପଣ ଦୁନିଆର କୌଣସି କୋଣରେ ଦେଖିବାକୁ ପାଇବେ ନାହିଁ। ତେବେ ଏହି ହୋଲିରେ ଆପଣ ବି କଣ ମହାପ୍ରଭୁଙ୍କ ରଙ୍ଗରେ ରଙ୍ଗୀନ ହେବାକୁ ଚାହାନ୍ତି? ଯଦି, ତେବେ କମେଣ୍ଟରେ ଥରେ ଲେଖନ୍ତୁ, ଜୟ ଜଗନ୍ନାଥ।